ଅନେଷ୍ଟଲି କୁହନ୍ତୁ, ଆପଣଙ୍କ ସହିତ ଏମିତି କେତେଥର ହେଇଛି ଯେ ଆପଣ ଅନେଷ୍ଟଲି ପଢ଼ିବାକୁ ଚାହୁଁଛନ୍ତି, ଭଲ ମାର୍କ ଆଣିବାକୁ ଚାହୁଁଛନ୍ତି, କିନ୍ତୁ ଯେତେବେଳେ ବୁକ୍ ଥିଲୁ ବସିଛନ୍ତି ସେତେବେଳେ ନିଦ ଆସିଯାଉଛି, ବହୁତ ଇଚ୍ଛା ଜବ୍ କରି ମନି ଇନକମ୍ କରିବା ପାଇଁ ହେଲେ ଜବ୍ ଦରକାର, ଜବ୍ ପାଇଁ କମ୍ପିଟିସନ୍ ବହୁତ, କମ୍ପିଟିସନ୍ ଜିତିବା ପାଇଁ ହେଲେ ପଢ଼ିବାକୁ ପଡ଼ିବ, ତ ପଢ଼ିବା ସମୟରେ ନିଦ ଲାଗିଯାଉଛି, ତ 100% ଆମେ ନିଦକୁ କେମିତି କଣ୍ଟ୍ରୋଲ କରିବା ଫିଜିକାଲି ମେଣ୍ଟାଲି ମୋଟିଭେସନାଲି। ତ ପ୍ରଥମେ ଫିଜିକାଲି କହିବି ଯେ ଆପଣ ଏମିତି କେବେ ଦେଖିଛନ୍ତି କି ଆପଣ ରନିଙ୍ଗ କରୁଛନ୍ତି ସେ ସମୟରେ ଆପଣଙ୍କୁ ନିଦ ଲାଗିଛି କି ନାହିଁ? ନା ତ କେବେ ବି ଏମିତି ହୁଏ ନାହିଁ, ଯେତେବେଳେ ଶରୀର ଗୋଟେ ସ୍ଥାନରେ କନଷ୍ଟାଣ୍ଟ ହେଇକି ରୁହେ ନାହିଁ ତ ସେତେବେଳେ ଆମକୁ ନିଦ ଲାଗେ ନାହିଁ, ସେମିତି ଏଇଟା ହେଉଛି ଫିଜିକାଲ ଷ୍ଟେଟ୍ର ଆମର ନିଦ ଉପରେ ପ୍ରଭାବ। ଠିକ୍ ଅଛି, ଯଦି ଆମେ ଦେଖିବା ମେଣ୍ଟାଲି, ତ ମେଣ୍ଟାଲି ଆପଣ ଯେତେବେଳେ ଟେନସନ୍ ଅଛନ୍ତି କି ମ୍ୟାଥ୍ ସଲ୍ଭ କରୁଛନ୍ତି ତ ସେତେବେଳେ ଆପଣଙ୍କୁ ନିଦ ଆସେ ନାହିଁ, ଏଇଟା ହେଉଛି ଗୋଟେ ମେଣ୍ଟାଲି ଷ୍ଟେଟ୍ର ଆମର ନିଦ ଉପରେ ପ୍ରଭାବ। ସେମିତି ମୋଟିଭେସନାଲି ମୋଟିଭେସନ୍ ବହୁତ ବଡ଼ ପ୍ରଭାବ ରହିଛି, ଯେତେବେଳେ ଆପଣ ମୋଟିଭେସନ୍ ଭିଡ଼ିଓ ଦେଖୁଛନ୍ତି, ମୋଟିଭେସନାଲି ଆପଣ ରହୁଛନ୍ତି ସେତେବେଳେ ଆପଣଙ୍କୁ କଦାପି ବି ନିଦ ଲାଗେ ନାହିଁ। ତ ପ୍ରଥମ କଥା ହେଉଛି ଯେ 24 ଆୱାର ଭିତରୁ ଆପଣଙ୍କୁ ପ୍ରଥମତଃ ଆପଣଙ୍କର ସ୍ଲିପିଂ ସାଇକେଲକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, 7 ରୁ 8 ଘଣ୍ଟା, ଦେନ୍ ଆପଣଙ୍କୁ ଫ୍ରେଶ୍ ଲାଗିବ। ଯଦି ଆମେ ମେଣ୍ଟାଲି ଦେଖିବା ତ ସବୁ ଜିନିଷ ଆପଣଙ୍କର ବ୍ରେନ୍ରୁ ଜେନେରେସନ୍ ହୁଏ, ତ କିଛି ପିଲା ଥାଆନ୍ତି ମନ୍ଥଲି କିମ୍ବା ୱିକ୍ଲି ଟାର୍ଗେଟ୍ ଫିକ୍ସ କରିଥାନ୍ତି ମୁଁ ଏତିକି ପଢ଼ିବି, ତ ସେମିତି ନକରି ଗୋଟେ ଦିନର ପ୍ଲାନିଂ ଫିକ୍ସ କରନ୍ତୁ ଯେ ସକାଳୁ ଉଠିଲା ପରେ ମୋତେ ଆଜି ଏହି ଟାର୍ଗେଟ୍ ମୋତେ ଆଜି ଫୁଲଫିଲ୍ କରିବାର ଅଛି। ଠିକ୍ ଅଛି, ସେମିତି ଯଦି ଫିଜିକାଲି ଦେଖିବା ତ ଫିଜିକାଲି ଆପଣଙ୍କୁ ଆଜ୍ଞା ଆପଣଙ୍କର ସ୍ଲିପିଂ ସାଇକେଲ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଦେନ୍ ଯେଉଁ ରୁମ୍ରେ ପଢ଼ୁଛନ୍ତି ସେଠି ଲାଇଟ୍ ଭେଣ୍ଟିଲେସନ୍ର ସୁବିଧା ଦରକାର, ଦେନ୍ ଆପଣ କିଛି ପିଲା ଅଛନ୍ତି ଯେଉଁମାନେ କି ଶୋଇକରି ପଢ଼ୁଥିବେ ମୁହଁରେ ହାତ ଦେଇକି ପଢ଼ୁଥିବେ, ତ ସେସବୁ ବ୍ୟାଡ଼ ହାବିଟ୍ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଠିକ୍ ଅଛି, ସେଥିପାଇଁ ଦେଖି ଆମର ମୋଟିଭେସନାଲି, ତ ମୋଟିଭେସନ୍ ଦେଖନ୍ତୁ ଆପଣଙ୍କୁ ପଢ଼ା ବ୍ୟତୀତ ଆଉ ଯାହା ବି କିଛି ଆପଣଙ୍କୁ ରହିଛି ସେକେଣ୍ଡାରୀ ଜିନିଷ ମୋବାଇଲ୍ ହଉ ହଉ, ତ ଆପଣଙ୍କୁ ରିୱାର୍ଡ଼ ହିସାବରେ ଗ୍ରହଣ କରନ୍ତୁ। ଦେଖିଥିବେ ଯେତେବେଳେ ଫାଦର୍ ମଦର୍ କହିଛନ୍ତି ଏତିକି ରେଜଲ୍ଟ ରଖିଲେ ତୋତେ ଏତିକି ତୋତେ ଏଇ ଜିନିଷଟା ଦିଆହେବ, ତ ଆମେ ଗୋଟେ ରିୱାର୍ଡ଼ ଆମକୁ ମିଳେ, ତ ଆମକୁ ସେତେବେଳେ ଖୁସି ଲାଗେ ପଢ଼ିବା ପାଇଁ। ତ ଏସବୁ ମୋବାଇଲ୍ ଜିନିଷ ହଉ ହଉ ଆକୁ ଆପଣ ସଠିକ୍ ଦିଗରେ ୟୁଟିଲାଇଜ୍ କରନ୍ତୁ, ବହୁତ ସାରା ଆପଣଙ୍କୁ ପଢ଼ିବା ପାଇଁ କ୍ଲାସ୍ ଏବେ ଆଭେଲେବୁଲ୍ ହେଉଛି ଏବଂ ମୋଟିଭେସନ୍ ଭିଡ଼ିଓ ବି ଆଭେଲେବୁଲ୍ ହେଉଛି, ଏଥିରେ ଆପଣ ସବୁ ନିଜ ଜିନିଷରେ ଆପଣ ତାକୁ ୟୁଟିଲାଇଜ୍ କରିପାରିବେ। ଠିକ୍ ଅଛି, ତ ଏମିତି ନୁହେଁ କି ଆପଣଙ୍କୁ ଲାଗି ମୁଁ ଯାଇକି ସେଠି ତ ପଢ଼ିଦେବିନି ନା, ତ ମୁଁ ଆପଣଙ୍କୁ ଦେଖନ୍ତୁ ମୋଟିଭେସନ୍ କଥା କହିପାରିବି, ଆପଣ ମୋଟିଭେସନାଲି ରହିପାରିବେ, ବଟ୍ ମୁଁ ଆପଣଙ୍କୁ ଲାଗି ପଢ଼ିପାରିବି ନାହିଁ, ତ ସେଇ ଦାୟିତ୍ୱ ବା ସେଇ ରେସ୍ପନ୍ସିବିଲିଟି ହେଉଛି ଆପଣଙ୍କର, ତ ଆପଣ ଏସବୁରେ ଜମା ଏକ୍ସକ୍ୟୁଜ୍ ଦିଅନ୍ତୁ ନାହିଁ। ଯେତେ ଏକ୍ସକ୍ୟୁଜ୍ ଦେବେ ତା'ମାନେ ଆପଣ କାହାକୁ ଠକୁଛନ୍ତି, ନିଜକୁ ନିଜେ ଠକୁଛନ୍ତି, ନିଜକୁ ନିଜ ଧୋକା ଦେଉଛନ୍ତି, ନିଜ ଫାଦର୍ ମଦର୍ଙ୍କୁ ଧୋକା ଦେଉଛନ୍ତି, ତ ଏସବୁରୁ ଟୋଟାଲି ବି ଏବେ ବି ସମୟ ଅଛି, ଇଟ୍ସ ନେଭର୍ ଟୁ ଲେଟ୍। ତ ଆପଣ ଏବେଠାରୁ ବି ଆପଣ ଯାହା ବି କିଛି କରିନାହାନ୍ତି, ଯାହା ବି କିଛି ଘଟିଗଲାଣି ତାକୁ ଛାଡ଼ିକି ଆଜିଠାରୁ ପ୍ରିପାରେସନ୍ ଜାରି ରଖନ୍ତୁ, ପଢ଼ନ୍ତୁ। ଥ୍ୟାଙ୍କ ୟୁ, ବି ପଜିଟିଭ୍।